चिंकु अनुरोध करछि से आजिर विवरणी रखिबे। धन्यवाद श्रीमती गर्ग, गणमाध्यम प्रतिनिधि मानको राज्यवासी को मोर नमस्कार। छ मास लड़ाई आज पूरा आठ दिन एवं आज आम दशम संस्करण में पहुंचे ए प्रेस ब्रीफिंग रो मुख्य पदक्षेप मु आपण मान को आगे रखुचे, दयाकर मंदे शुणिबे। एपर्यंत लॉकडाउन रे थिले खोर्धा, कटक, गंजाम, केन्द्रापड़ा एवं अनुगुल जिला, सहर मानक भितरे थिले संबलपुर, झारसुगुड़ा, राउरकेला, बालेश्वर, भद्रक, पुरी, जाजपुर रोड एवं जाजपुर टाउन। परिस्थिति को नजर रखी ओडिशा सरकार एही जिला एवं सहर व्यतीत केतोटी नुआ जिला एवं गोटे म्युनिसिपल कॉर्पोरेशन को लॉकडाउन को आणिबा पई आज निर्देश देइछंती। एही लॉकडाउन जो ना गुड़ा को मु आपन को एबे कहिबी काली सकाळ 7:00 रु जारी हबो। काली हला 24 मार्च सकाळ 7:00 रु लॉकडाउन जारी हबो। कोठी जारी हबो को जिल्ला रे आगो आपन मान को कहिदे, पुरी, नयागढ़, जगत सिंहपुर, ढेंकानाल, जाजपुर, भद्रक, बालेश्वर, झारसुगुड़ा, संबलपुर एवं राउरकेला म्युनिसिपल कॉर्पोरेशन। आउ थोरे कहिदे, पुरी, नयागढ़, जगत सिंहपुर, ढेंकानाल, जाजपुर, भद्रक, बालेश्वर, झारसुगुड़ा एवं संबलपुर पूरा जिला एत व्यतीत राउरकेला म्युनिसिपल कॉर्पोरेशन काली सकाळ 7:00 टू सरकार विज्ञप्ति देबा जाए लॉकडाउन रे रहिबे। राउरकेला म्युनिसिपल कॉर्पोरेशन नुह, राउरकेला स्टील टाउनशिप, राउरकेला स्टील टाउनशिप विल आल्सो बी राउरकेला स्टील टाउनशिप विल बी इंक्लूडेड। आउ दुईटी बड़ बड़ घोषणा सरकार जारी करिसेंती, गोटिए हला काली 24 मार्च काली सकाळ 11:00 टू सारा स्टेट रे सबु यात्री बस चलाचल बंद रहिबो। काली सकाळ 11:00 ठारु पूरा स्टेट रे यात्री बस चलाचल बंद रहिबो। आज मध्यरात्रि राति 12:00 रु सिटी बस सेवा समग्र राज्य रे बंद रहिबो। पुनी आउथरे कहि दि आपन मानकु काली ठारु काली हला 24 मार्च काली 11:00 बेलु सकाळ 11:00 बेलु सबु यात्री बस तमाम ओडिशा प्रदेश रे बंद रहिबे एवं आज राति 12:00 ठारु सिटी बस सेवा बंद रहिबो। केतोटी सविशेष विवरणी मु वर्तमान आपनकु देबी। यह व्यतीत जो गुड़ाक विभिन्न विभाग देइछंती सूचित करछंती, आगो कहिबा पंचायती राज विभाग रो विवरणी विषय रे जरूरी परिस्थितिर मुकाबला पई राज्यर समस्त 6798 टी ग्राम पंचायत रो सबु प्रकार मौलिक सुविधा थाई 7276 टी अस्थाई चिकित्सा शिविर चिन्हट करा जायछि। अस्थाई चिकित्सा शिविर मानक पदाधिकारी अधिकारी को प्रति ग्राम पंचायत पई नोडल ऑफिसर भावरे घोषित करा जायछि। आवश्यक समय रे खाद्य, सज्जा, बेडशीट आदि अत्यावश्यक सामग्री जोगाइ देबा पई सेवा प्रदानकारी माने सर्विस प्रोवाइडर को चिन्हट करा जायछि। समस्त गोष्ठी स्वास्थ्य केन्द्र प्राथमिक स्वास्थ्य केन्द्र गुड़िक मौलिक सुविधा जमिति पानी, शौचालय, विद्युत संजोग एवं समस्त परिमल व्यवस्था थाई
प्रस्तुत रखिबाकु निर्देश दिया जायछि। एथिपई बीडीओ मानंकु गोष्ठी स्वास्थ्य केन्द्र पई 10 लाख टंका ओ प्राथमिक स्वास्थ्य केन्द्र पई 5 लाख टंका लेखाय खर्च करिबाकु क्षमता प्रदान करा जायछि। एससीएसटी डिपार्टमेंट तरफ सूचना अपन मानकु देबी। एससीएसटी डिपार्टमेंट रो जो छात्रावास गुड़ी करे छात्र छात्री रहुतिले से माने मार्च 25 तारीख संध्या 6 सुद्धा तांकर अग्रिम स्कॉलरशिप रो मुद्रा टंका तांकु बांटी दिया जिवो एवं 25 मार्च संध्या 6 सुद्धा अंतेवासी मानंकु सेमानको पिता माता अभिभावक सेमानकर बा सेमानकर प्रतिनिधि माने छात्रावासरु तांकु सांगरे नै जिवे। तो पितामाता अभिभावक एवं प्रतिनिधि माने एथिपई निजर गाड़ी रो व्यवस्था करिवे। एथिपई सेमानकु संपृक्त प्रधान शिक्षक शिक्षक माने प्रमाणपत्र देबे। प्रमाणपत्र रे उक्त जानोटी पिलामानकु घरकु नेजवा पई व्यवहृत होउछि बोली दर्शा जाइथिबो एवं लॉकडाउन समय रे जान वाहन चलाचल कटकणारु सेई जानगुडी को मुक्ति दिया जिवो मुक्त रखा जिवो। वर्तमान कथा हबा संगरोध खिलाफ विषय जड़े व्यक्ति जे निकटे उज्बेकिस्तान रु फेरी से सरकार को कोविड 19 क्वारंटाइन गाइडलाइन को उल्लंघन करथिबार जणा जायछि। क्षमता प्राप्त कर्तृपक्ष विवरणी अनुजाई एवं पुलिस रो प्राथमिक तदंत अनुसार संबलपुर धनुपाली थाना रे एई उल्लंघनकारी को विरुद्ध रे भारतीय पिंगल कोड रो धारा 188 एवं 271 रे मामला रुजु करा जायछि। संपृक्त व्यक्ति परिचय आम गोपन रखुछ। स्वास्थ्य विभाग सूचना मु आपन मानकु देबी। आज दिन 12 सुद्धा ओडिसा रे 85 नमूना परीक्षा पई पठा जायतिला बेले नमूनार रिपोर्ट जा हस्तगत होईछि सेथु एपर्यंत सेई दुईटी पॉजिटिव जोटा मु आगुरु आपनकु कहितली सेतिकि रही रहिछि। ओडिसा रे संक्रमण चिन्हट होइतिबा दुई जणकर स्वास्थ्यावस्था स्थिर रहिछि से माने हॉस्पिटल रे साधारण खियापिया करछन्ति। रोगी संस्पर्श रे वर्तमान सुधा 56 जन आसीथिबा तथ्य मिलिछि आउ काली पर्यंत जो 53 जणक संगे जोगाजोग हेतिला से 53 जणक संगे ही आमे जोगाजोग ए पर्यंत करि पारिछु। वर्तमान सुधा 3667 जन 104 हेल्पलाइन जरिया पंजीकरण करछन्ती एवं कोविड 19 आक्रांत व्यक्ति संस्पर्श रे आसीथिबा 35 जन को डाक्टरखाना रे आइसोलेशन रे रखा जायछि। वर्तमान आमर पल्ली अंचल रो श्रोता दर्शक नागरिक मानन को पई आंगनबाड़ी विषय टिके कहिबी। सरकार व्यवस्था करछन्ती आगुरु घर जाउथला आंगनबाड़ी को वर्तमान आंगनबाड़ी घर पर्यंत आसीबो। चलित मार्च 31 तारीख पर्यंत बंद थिबा सबु आंगनबाड़ी केन्द्र को अप्रैल मास 30 तारीख पर्यंत बंद रखा को निर्देश दिया जायछि। अप्रैल मास 30 तारीख पर्यंत आंगनबाड़ी माने बंद रहिबे। टेक होम राशन बा टीएचआर जहाँ को कुआ हुए जिमती छतुआ लड़ू सुखिला खाद्य 6 मास रु 3 वर्षर शिशु गर्भवती प्रसूति महिला आंगनबाड़ी कर्मी सहायिका माने से घरे पहुंचे देबे। प्राक विद्यालय शिशु मान को सकाल जलखिया एवं मध्यान रंधा खाद्य बाबद को सुखिला खाद्य मध्य से घरे पहुंचे दिया जिवो। प्रत्येक परिवार को समान को प्राप्य बाबद को ए आंगनवाड़ी रे जो माने कवर्ड अछंती तांको प्राप्य बाबद को अंडा प्रति सप्ताह रे घरे बंटन करा जिवो। छोटा प्रस्तुतकारी स्वयंसेवक गोष्ठी एवं आंगनवाड़ी कर्मी ओ सहायिका माने सामाजिक दूरत्व एवं परिष्कार परिच्छन्नता पई आवश्यक प्रोटोकॉल पालन करिवे सेति पई तांको निर्देशनामा दिया जायछि। बैंक ओ बीमा कार्यालय गुड़िक 10% कर्मचारी रे काम करिवे। महामारी रोग आईन 1897 रो धारा 2 अनुसार राज्य सरकार निर्देश दैछंती जे समस्त अण अत्यावश्यक माने नॉन एसेंशियल केंद्र सरकारी कार्यालय साधारण उद्योग
ବ୍ୟାଙ୍କ ବୀମା କାର୍ଯ୍ୟାଳୟ ଆଦି ଶତକଡ଼ା ଦଶ ଭାଗ କର୍ମଚାରୀଙ୍କୁ ନେଇ ଚାଲିବ। ଏଥିନିମନ୍ତେ ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀ କର୍ମଚାରୀଙ୍କ ନାଁ ନିର୍ଦ୍ଧାରିତ ଫର୍ମାଟ୍ରେ ତାଙ୍କ ଯାତାୟତ ନିମନ୍ତେ ଅନୁମତି ଦେବେ। ଭେହିକଲ ପାସ୍ ଦିଆଯାଇଥିବା ଅଧିକାରୀ ଓ କର୍ମଚାରୀଙ୍କ ତାଲିକା କାର୍ଯ୍ୟାଳୟର ମୁଖ୍ୟ ସ୍ଥାନୀୟ ଥାନାକୁ ଜଣାଇଦେବେ। ଜିଲ୍ଲାପାଳଙ୍କୁ ଦିଆଯାଇଛି ହୋମ୍ କ୍ୱାରେଣ୍ଟାଇନ୍ ବିଷୟରେ ଅଧିକ କ୍ଷମତା, ସେ ବିଷୟରେ କହିବି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ଯେପରି ହୋମ୍ କ୍ୱାରେଣ୍ଟାଇନ୍ ପୃଥକବାସରେ ରହିବେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏବେ କହିବା ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି ବିଷୟରେ ଯାହା ନିର୍ଦ୍ଧାରଣ ସରକାର କରିଛନ୍ତି ସେ ବିଷୟରେ ତିନି ରକମର ନିର୍ଦ୍ଧାରଣ ହୋଇଛି। କେତୋଟି ହେଲା କ୍ରିଟିକାଲ, କେତୋଟି ହେଲା ପାର୍ସିଆଲି କ୍ରିଟିକାଲ, ଆଉ କେତୋଟି ହେଲା ନନ୍ କ୍ରିଟିକାଲ। ଅତି ଗୁରୁତ୍ୱପୂର୍ଣ୍ଣ ବା କ୍ରିଟିକାଲ ବିଭାଗ ଶତକଡ଼ା ପଚାଶ ଭାଗ ଷ୍ଟାଫ୍ଙ୍କୁ ନେଇକି ଚାଲିବେ। କେଉଁ କର୍ମଚାରୀ ଓ ଅଧିକାରୀମାନେ କାର୍ଯ୍ୟାଳୟ ଆସିବେ ତାହା ସମ୍ପୃକ୍ତ ବିଭାଗର ଶାସନ ସଚିବମାନେ ନିର୍ଦ୍ଧାରଣ କରିବେ। ସେହିପରି ଆଂଶିକ ଗୁରୁତ୍ୱପୂର୍ଣ୍ଣ ବା ପାର୍ସିଆଲି କ୍ରିଟିକାଲ ବିଭାଗମାନେ ଶାସନ ସଚିବଙ୍କ ନିଷ୍ପତ୍ତି ଅନୁସାରେ ଶତକଡ଼ା ଦଶ ପ୍ରତିଶତ ଷ୍ଟାଫ୍ଙ୍କୁ ନେଇକି ଚାଲିବେ। ନନ୍ କ୍ରିଟିକାଲ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ସେମାନେ ଫୋନ୍ ଯୋଗାଯୋଗରେ ରହିବେ, ଦରକାର ସମୟରେ ତାଙ୍କୁ ତତ୍କ୍ଷଣାତ୍ କାର୍ଯ୍ୟାଳୟକୁ ଡକାଯିବ। ତେଣୁ କମ୍ପ୍ଲିଟଲି ପ୍ରିପେୟାର୍ଡ ହୋଇକି ରହିବେ କିନ୍ତୁ ଅଫିସ୍ ଆସିବେନି, ଫୋନ୍ର ଯୋଗାଯୋଗରେ ରହିବେ। ମୁଁ ସବୁବେଳେ ଆପଣଙ୍କୁ ବିଶ୍ୱ, ଦେଶ ଏବଂ ରାଜ୍ୟର ସମୀକ୍ଷା ଦେଇଆସିଛି, ଆଜି ଦେବି। କିନ୍ତୁ ଯାହା ଯାହା ସରକାର ପଦକ୍ଷେପ ନେଇଛନ୍ତି ତାକୁ ଏଇ ଯେଉଁ ସମୀକ୍ଷା ସାଙ୍ଗରେ ଗୋଟେ କନେକ୍ଟ କରିକି ଆପଣଙ୍କୁ ଦୁଇ ତିନୋଟି କଥା କହିବି, ଆପଣମାନେ ନିଶ୍ଚୟ ମନ ଦେଇ ଶୁଣିବେ। ଆଜି ଆମେ ଦେଖୁଛେ ସଂକ୍ରମିତ ସଂଖ୍ୟା ଶହେ ଅଠାଅଶୀ ଦେଶ ଉପରକୁ ଉଠିଗଲାଣି, ତିନି ଲକ୍ଷ ବୟାଳିଶ ହଜାର ଚାରିଶହ ସାତ ଲୋକଙ୍କୁ ଛୁଇଁ ସାରିଲାଣି। ତିନି ଲକ୍ଷ ବୟାଳିଶ ହଜାର ଚାରିଶହ ସାତ, ଏଇଟା ହୁ ହୁ ଆକାରରେ ଗତି କରୁଛି। ମୃତକଙ୍କ ସଂଖ୍ୟା ସାରା ପୃଥିବୀରେ ଚଉଦ ହଜାର ସାତଶହ ବାଷଠି ଟପିଲାଣି। ଭାରତରେ ଏପର୍ଯ୍ୟନ୍ତ ତିନିଶହ ବତିଶ ଜଣ ଥିଲେ ଗତକାଲି, ଏପର୍ଯ୍ୟନ୍ତ ନୁହଁ ଗତକାଲି, ଆଜି ତିନିଟା ସୁଦ୍ଧା ଚାରିଶହ ପଚିଶ ଉପରକୁ ଟପିସାରିଲେଣି ଏବଂ ମୃତକଙ୍କ ସଂଖ୍ୟା ଆଜି ପର୍ଯ୍ୟନ୍ତ ଆଠରେ ପହଞ୍ଚିଲାଣି। ଆପଣଙ୍କ ମନକୁ ଆସିପାରେ ତାହେଲେ ଭାରତରେ ତ ସବୁ ଠିକ୍ଠାକ୍ ଅଛି ଆଉ ଓଡ଼ିଶାରେ ତ ଦୁଇ ଜଣଙ୍କର ପଜିଟିଭ୍ ହୋଇଥିଲା, ଭଲ ଅଛନ୍ତି, ଆମେ ଏତିକି କାହିଁକି ଷ୍ଟେପ୍ ନେଉଛୁ? ଏଇ ଜିନିଷଟାକୁ ହୃଦୟଙ୍ଗମ କରିବା ପାଇଁ, ଠିକ୍ ରୂପେ ବୁଝିବା ପାଇଁ ଆମକୁ ପୃଥିବୀର ଟପ୍ ପାଞ୍ଚଟି ଦେଶର ନମ୍ବର ଉପରେ ଟିକେ ଆଖି ରଖିବାକୁ ପଡ଼ିବ। ଚାଇନାରେ ଏକାଅଶୀ ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, ଏକାଅଶୀ ହଜାର। ଇଟାଲୀରେ ଅଣଷଠି ହଜାର, ଫିଫ୍ଟି ନାଇନ୍ ଥାଉଜେଣ୍ଡ। ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁଠି ସହରେ ଗଣତି ଥିଲା କିଛିଦିନ ତଳେ, ପଇଁତିରିଶ ହଜାର ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି। ସ୍ପେନ୍ରେ ଅଣତିରିଶ ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ଜର୍ମାନୀରେ ବର୍ତ୍ତମାନ ସୁଦ୍ଧା ପଚିଶ ହଜାର ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଇ ଯେଉଁ ମହାମାରୀ ଆସି ପହଞ୍ଚିଛି, ଆପଣମାନେ ଟିକେ ଭାବନ୍ତୁ, ଯେଉଁମାନେ ବୟସ୍କ ଦର୍ଶକ ଥିବେ ସେମାନଙ୍କର ମନେ ଥିବ ଛୁଆବେଳେ ଆମର ସବୁ ଚାଳ ଘର ଥିଲା,
ଖରା ଦିନେ ଚାଳ ଘରେ ସବୁ ଗାଁରେ ଘରକୁ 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 ଲାଗି ଲାଗି ଚାଳ ଘର ସବୁ ଥିଲେ ଆଉ ଗୋଟିଏ ଚାଳ ଘରେ ଗୋଟିଏ ସ୍ଫୁଲିଙ୍ଗ ଛୋଟିଆ ନିଆଁଟେ ଲାଗିଲେ ହୁ ହୁ କରି କିଛି ମିନିଟ୍ ଭିତରେ ପୁରା ଗାଁ ଜଳିଯାଉଥିଲା ଠିକ୍ ସେମିତି ଖରାଦିନେ ଜଙ୍ଗଲରେ ଘାସରେ ନିଆଁ ଲାଗିଯାଉଥିଲା ଆଉ ସେ ନିଆଁକୁ କଣ୍ଟ୍ରୋଲ କରି ହେଉନଥିଲା ଆୟତ୍ତକୁ ଆଣିବା ଆଗରୁ ସେ ପୁରା ସବୁକିଛି ଧ୍ୱଂସ କରିଦେଉଥିଲା ଏଇ ଯେଉଁ ମହାମାରୀ ବର୍ତ୍ତମାନ କରୋନା ଆସି ପହଞ୍ଚିଛି ଇଏ ଠିକ୍ ସେଇ ଯେଉଁ ଚାଳ ଘରେ ଗାଁର ଚାଳ ଘରେ ନିଆଁ ଲାଗିଲା ପରି ୟାର ଗତି ହେଉଛି ତେଣୁ 2000 ଯିବାକୁ କେତୋଟି ଦିନର କଥା ମାତ୍ର ଯେଉଁଥିପାଇଁ ଆପଣଙ୍କ ସରକାର ଅନୁରୋଧ କରୁଛନ୍ତି ଆଗକୁ ଲକ୍ଡାଉନକୁ ଆହୁରି ଗୁରୁତ୍ୱର ସହ ଗ୍ରହଣ କରିବାକୁ ପଡ଼ିବ ଆପଣମାନେ ଗତକାଲି ଜନତା କର୍ଫ୍ୟୁ କରିଥିଲେ ଆଜି ଲକ୍ଡାଉନ ହୋଇଛି ତଥାପି ତାରି ଭିତରେ ସମସ୍ତେ ଚେଷ୍ଟା କରୁଛନ୍ତି ଲକ୍ଡାଉନଟାକୁ ଭାବୁଛନ୍ତି ଏଇଟା ଯେଉଁ ରାଜନୈତିକ ବନ୍ଦ ହେଉଥିଲା ଆଗରୁ ସକାଳୁ ଲୋକ ରାସ୍ତାଘାଟ ବନ୍ଦ କରିଦେଉଥିଲେ ଦୁଇ ଚାରିଟା ଟାୟାର ଜଳେଇ ଦେଉଥିଲେ କିନ୍ତୁ ଦ୍ୱିପହର ପରେ ଯିଏ ଯାହାର ସ୍କୁଟର ଗାଡ଼ି ମଟର ନେଇକି ନର୍ମାଲ ଲାଇଫ୍ ଲିଡ୍ କରୁଥିଲେ ସାଧାରଣ ଜୀବନ ଚାଲୁଥିଲା ଏଇଟା ସେମିତିଆ ଜିନିଷ ନୁହଁ କରୋନା ଆପଣଙ୍କୁ ମୋତେ ବାଟରେ ଘାଟରେ ଖୋଜି ବୁଲୁଛି ଏଇ ଯେଉଁ ଲକ୍ଡାଉନ ଜିନିଷଟାକୁ ଏଇଟା କମ୍ପ୍ଲିଟ୍ ସିରିୟସନେସ୍ ସବୁ ତକ ଗୁରୁତ୍ୱ ଦେଇକି ଆମକୁ ଗ୍ରହଣ କରିବାକୁ ପଡ଼ିବ ଆଉ ଗୋଟିଏ ଜିନିଷ ସେଟା ହେଲା ଜନଜୀବନର ଗତିରେ ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଘଟିବ ଏଟା ନୁହଁ ଯେ ଆପଣ ଖୁସିରେ ଥିଲେ କାଲି ପର୍ଯ୍ୟନ୍ତ ଆଉ ଆପଣଙ୍କ ଖୁସିବାସୀର ଜୀବନଟା କାଲି ଅପେକ୍ଷା ଆଜି 20% କମିଯିବ କି 40% କମିଯିବ ଏଟା ମନରୁ କାଢ଼ିଦେବା କଥା ଯେ ଏଇଟା ସାରା ମାନବ ଜାତି ପାଇଁ ଗୋଟିଏ ବିରାଟ ବଡ଼ ଧକ୍କା ଆସିଛି ଏବଂ ଏଇ ଧକ୍କାର ସାମ୍ନା କରିବା ପାଇଁ ଆମ ପିଲା ଛୁଆଙ୍କୁ ବଞ୍ଚାଇବା ପାଇଁ ଆମକୁ ଏଇଟା ମାନିବାକୁ ପଡ଼ିବ ଯେ ଜନଜୀବନର ଗତିରେ ସୁବିଧା ସୁଯୋଗରେ ବାଧା ନିଶ୍ଚୟ ଆସିବ ଆଉ ତାରି ଭିତରେ କିପରି ତାର ସମାଧାନ ହୋଇପାରିବ ସରକାର ସେ ବିଷୟରେ ସବୁ ପଦକ୍ଷେପ ଗ୍ରହଣ କରିବେ ଆମର କଣ୍ଟ୍ରୋଲ ରୁମ୍ ସବୁଠୁ ଉଚ୍ଚସ୍ତରୀୟ କଣ୍ଟ୍ରୋଲ ରୁମ୍ 24/7 ଚାଲୁ ରହିଛି 24 ଘଣ୍ଟା ସେ କଣ୍ଟ୍ରୋଲ ରୁମ୍ ଅନ୍ ଅଛି ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲଗାତାର ତାର ସମୀକ୍ଷା କରୁଛନ୍ତି ଏବଂ ଯାହା ଯାହା ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଆମେ ସେ ପଦକ୍ଷେପଟିମାନ ନେବୁ ଆପଣଙ୍କର ମନକୁ ଆସୁଥିବ ଯେ ବର୍ତ୍ତମାନ ସରକାର କେଉଁ ଜିନିଷଟାକୁ ଗୁରୁତ୍ୱ ଦେଉଛନ୍ତି କାରଣ ଏଇ ଯେଉଁ ସମୟ ଆସିଛି ସେଥିରେ ସମସ୍ତଙ୍କ ମନରେ ଗୋଟିଏ ଉଦ୍ବେଳନ ହେଉଛି ସମସ୍ତଙ୍କ ମନ ଉତ୍କ୍ଷିପ୍ତ ରହୁଛି ସମସ୍ତେ କହୁଛନ୍ତି ଏଇ 10 ଜିନିଷ ଇମ୍ପୋର୍ଟାଣ୍ଟ ଏଇ 15 ଜିନିଷ ଇମ୍ପୋର୍ଟାଣ୍ଟ ଏଇଟା ବିଷୟରେ ଭାବନ୍ତୁ ଏଇଟା ବି କରନ୍ତୁ ସେଟା ବି କରନ୍ତୁ ବର୍ତ୍ତମାନ ଆମେ ସମୁଦ୍ର ତ ନିଆଁ ଲିଭେଇ ପାରିବାନି ତେଣୁ ଆମକୁ କେତୋଟି ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି 3 ଜିନିଷ ଉପରେ ସବୁଠୁ ବଡ଼ ଗୁରୁତ୍ୱ ହେଲା ଏଇ କରୋନା ଭାଇରସକୁ ଓଡ଼ିଶାରେ ମହାମାରୀ ରୂପ ଦେବା ଆଗରୁ ବନ୍ଦ କରିବାକୁ ପଡ଼ିବ ସେଟା ହେଲା ନମ୍ବର 1 ପ୍ରାୟୋରିଟି ସେଟା ମହାମାରୀ ହେବ ନାହିଁ ଦ୍ୱିତୀୟ ଜିନିଷ ହେଲା କିପରି ଭାବରେ ଅଳ୍ପ ସମୟ ଭିତରେ ଆମେ ଅଧିକ କ୍ୟାପାସିଟି ତିଆରି କରିପାରିବା ଅଧିକ ସାଧନ ତିଆରି କରିପାରିବା ଯେଉଁଟା ସାଧାରଣ ଡାକ୍ତରଖାନା ବାହାରେ ଡାକ୍ତରଖାନା ଯାହା ଆମେ ଜାଣୁ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନା ଯେଉଁଟାକୁ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବୋଲି ଭାବୁ ତା ବାହାରେ କିପରି ଭାବରେ ଆମକୁ କ୍ୟାପାସିଟି କ୍ରିଏସନ୍ ଆମେ କରିପାରିବା ସେଇଟା ନେଇକି ସରକାର ସତତ ଚିନ୍ତିତ ଅଛନ୍ତି ତୃତୀୟ ଜିନିଷ ହେଲା ଯଦିଓ ଆମେ ଲକ୍ଡାଉନରେ ରହିଛେ ମାଲବାହୀ ଯାନବାହନ କିପରି ଭାବରେ ତାର ଯାତାୟାତ ଚାଲୁ ରହିବ
ସେଇଟା ନେଇ ସରକାର ବର୍ତ୍ତମାନ ସତତ ଚିନ୍ତିତ ଅଛନ୍ତି। ପ୍ରଥମ କଥା ହେଲା ଯାହା ବି ହେଇଯାଉ ମହାମାରୀର ରୂପ ନନୁ। ଦ୍ୱିତୀୟ କଥା ହେଲା କିପରି ଭାବରେ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବାହାରେ କ୍ୟାପାସିଟି ତିଆରି କରିପାରିବା। ଆଉ ତୃତୀୟ କଥା ହେଲା ଅତ୍ୟାବଶ୍ୟକ ଜିନିଷ ନେଇକି ଯେଉଁ ମାଲବାହୀ ଯାନବାହନ ଅଛନ୍ତି ତାଙ୍କର ଯିବା ଆସିବା କିପରି ସୁରୁଖୁରୁରେ ଚାଲୁ ରହିବ। ଆପଣମାନେ କାଲି ମୋତେ ପଚାରିଥିଲେ ଯେ ସବୁ ଭିତରେ ରୁକୁଣା ରଥର କ'ଣ ହେବ। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ରୁକୁଣା ରଥ ବିଷୟରେ ମନ୍ଦିର କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ତାଙ୍କର ଘୋଷଣା ଜାରି କରିବେ ଏବଂ ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଧନ୍ୟବାଦ। ନମସ୍କାର।